ଜୟ ଶ୍ରୀରାମ। ରାମ ଭକ୍ତ ମନରେ କେବେ ଭୟ ଆସେ ନାହିଁ, କାରଣ ରାମ ଭକ୍ତ ଯେଉଁମାନେ ସେମାନଙ୍କ ମନରେ କୌଣସି ସନ୍ଦେହ ନଥାଏ। କଥାର ପ୍ରମାଣ ଦେବାକୁ ଯାଇକି ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଇନ୍ଦ୍ରଜିତ ଯେତେବେଳେ ହନୁମାନଙ୍କୁ ବାନ୍ଧିକି ରାଜସଭାକୁ ନେଇକି ଆସିଲା, ରାବଣ ଅପହାସ୍ୟ ଭୟ କଲା। ତାହେଲେ ଇଏ ଗୋଟେ ବାନର, ଆକୁ ଧରିବା ପାଇଁ ତମେ ଏତେ କଷ୍ଟ କଲ। ଇନ୍ଦ୍ରଜିତ କହିଲେ ଇଏ ଛୋଟିଆ ବାନର ନୁହଁ, ଆକୁ ବାନ୍ଧିବା ପାଇଁ ମତେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ପଡୁଛି। ରାବଣ ସେଠୁ ବହ ଅଟହାସ୍ୟ କଲା, ଗୋଟେ ବାନର ଧରି ପାରୁନା, ତମେ କଣ କରିବ? ପୁଣି ମୁଣ୍ଡରେ ପଶିଲା, ଆରେ ମୋ ପୁଅଟାକୁ ମାରିଦେଇଛି, ଅକ୍ଷୟ କୁମାରଟାକୁ ମାରିଦେଇଛି, ଛୋଟିଆ ବାନର ନୁହଁ। ବହୁତ ଅପମାନ ଦେଲେ, କିନ୍ତୁ ସେ ଅପମାନ ଦେଲା ବେଳେ ହନୁମାନ ଚୁପ୍ ହେଇକି ବସିଥାନ୍ତି। ସେଠୁ ରାବଣ ଉଠି ଆସିକି ପଚାରୁଛି, ତୁ ଏମିତି କିଏ କି? ତୋ ଆଖିରେ ମୁଁ ଏପର୍ଯ୍ୟନ୍ତ ଭୟ ଦେଖିଲିନି। କାରଣ ହନୁମାନ ପୁରା କନଫିଡେନ୍ସ ଥିଲେ, ତାଙ୍କ ମନରେ କୌଣସି ସନ୍ଦେହ ନାହିଁ ଯେ ମୁଁ ଆକୁ ମାରିପାରିବିନି ବୋଲି। ତେଣୁ ସନ୍ଦେହ ନ କରିକି ଦୃଢ ହେଇକି ରୁହନ୍ତୁ। ଜୟ ଶ୍ରୀରାମ।